ବନ୍ୟା ଯୋଗୁଁ ଆମର ଯୋଉ ନଈ ପାଣି ବଢିଗଲା, ସବୁ ନଈ କାଣ୍ଡିଆରେ ଯୋଉ ଫସଲ ହୁଏ, ବିଲ ବାଡ଼ି ତ ପାଣି ନଥିଲା। ନଈ କାଣ୍ଡିଆରେ ଯୋଉ ଫସଲ ଗୋଟେ ହୁଏ ନଷ୍ଟ ହେଇଯାଇଛି। ନଷ୍ଟ ହେବାରୁ ପନିପରିବାଟା ଟିକେ ଉଞ୍ଚା ରେଟ୍ ହେଇଯାଇଛି। ଯୋଉଟା 40 ଧନ 60 ଟଙ୍କା, 60 ଟଙ୍କା କିଣା ହେଲେ 70 ଟଙ୍କା ବିକା ହଉଛି। କଣ କଣ ମାନେ ରେଟ୍ ବଢିଛି? ରେଟ୍ ତ ପ୍ରତି ପରିବା ଉପରେ 10 ଟଙ୍କା, 20 ଟଙ୍କା ଆରି ଉପରେ ଉଞ୍ଚା ରହିବ, ରେଟ୍ ରହିବ, ଉଞ୍ଚା ରହିବ। ତାପରେ କିଣାକୁ ନେଇକି ବିକା, ତାପରେ ପରିବା ଯାହା ବାହାରୁଛି ବର୍ତ୍ତମାନ ସେ ଅନୁସାରେ ବିକା ହଉଛି। ଆଚ୍ଛା, କୋଉ କୋଉ ପନିପରିବା ଆଗରୁ ମାନେ ନିଜ ଓଡିଶାରେ ଆଉଥିଲା ଆଉ ବାହାରକୁ ପନିପରିବା ଆସୁଥିଲା, ତା ଉପରେ? ବାହାର ତ ଆମର ଆଉଛି, ସିମିଳା ଆଉଛି, ବିନ୍ ଆଉଛି, କାଙ୍କଣ ଆଉଛି, ଶିମ୍ବ ବି ଆଉଛି। ଆମ ଓଡ଼ିଶାରେ ଏଇନେ ନାହିଁ ନା ଫସଲଟା। ଏଇ ଫସଲ ହେଲେ ପୋଟଳ ଆଉଛି, ବାରଙ୍ଗ ଭେଣ୍ଡି ଓଡ଼ିଶାରେ ଆମର ହଉଛି, ଆଉ କାକୁଡ଼ି, ଏ ସବୁ ଜହ୍ନି ଫନି, କଲରା, ଏଇସବୁ ଆଇଟମ୍ ହଉଛି ଆମ ଓଡ଼ିଶାରେ। ଆଉ କିନ୍ତୁ ବାହାରୁ ଆଉଛି କାଙ୍କଣ ଆଉଛି, ବିନ୍ ଆଉଛି, ଗାଜର ଆଉଛି, ଆଉ ସିମିଳା ଆଉଛି, ବିଟ୍ ଆଉଛି। ବର୍ତ୍ତମାନ କଣ ଲାଗୁଛି, ଆହୁରି ପନିପରିବା ରେଟ୍ ବଢିବ ନା ମାନେ ଏତିକି ସୀମିତ ରହିବ? ନା, ପରିବା ଏଇନେ ରହିବ ଏଇଆ। ଏଇନେ 2 ମାସ ଟିକେ ରେଟ୍ ଉଞ୍ଚା ରହିବ ଆଉ। 2 ମାସ ରେଟ୍ ଉଞ୍ଚା ରହିବ। କାହିଁକି ରେଟ୍ ଉଞ୍ଚା ରହିବ ବୋଲି ଆପଣ ଭାବୁଛନ୍ତି? ଉଞ୍ଚା ରହିବ, ପାଣି ଯୋଗୁଁ ତ ନଷ୍ଟ ହେଇଯାଇଛି ପରିବା ନା। ଯେ ଯୋଉ ଫସଲଟା ଲଗେଇଲେ 3 ମାସ ଲାଗିବ ଗୋଟେ ଫସଲ ବାହାରିଲା ବେଳକୁ, ଦେଢ଼ ମାସରୁ 2 ମାସ ଲାଗିବ ଫଳ ଗୋଟେ ଫସଲ ବାହାରିଲା ବେଳକୁ। ମାନେ ମୁଖ୍ୟ ଆପଣ ବନ୍ୟା ଯୋଉ ହେଇଛି ତାକୁ ମାନେ ଦୋଷ ଦଉଛନ୍ତି? ବନ୍ୟା ଯୋଗୁଁ ତ ପରିବାଟା ନଷ୍ଟ ହେଇଗଲା ପରେ ଜମିଟା ନଷ୍ଟ ହେଇଯିବ ନା। ଜମି ନଷ୍ଟ ହେଲା ପରେ ପରିବାଟା ଆଉ କଣ ହବ? ନଷ୍ଟ ହେଇଗଲା ଆଉ। ଆଜିକାର ଦିନରେ ପନିପରିବା ରେଟ୍ ବଢିଛି ନା ସ୍ୱାଭାବିକ ଯେତିକି ଥାଏ ସେତିକି ଅଛି? ଆଜିକା ରେଟରୁ, କାଲି ରେଟ୍ ଠାରୁ ରେଟ୍ ବର୍ତ୍ତମାନ କମିଯାଇଛି 20 ଟଙ୍କା କିଲୋ। ଗତକାଲି କେତେ ଥିଲା? ମନେକର 60 ହେଲେ ଆଜି 40। ରେଟ୍ କମି ଯାଇଛି। କିଲେ 20। ବାହାରୁ ମାଲ ଆସିଲେ ରେଟ୍ ବଢିବ ନା କମିବ? ବାହାରୁ ମାଲଟା ଆସିଲେ ରେଟ୍ କମିଯିବ ନା। ପରିବା ବର୍ତ୍ତମାନ ତ ସବୁଆଡ଼େ ନଈ ବୁଡ଼ିକି ଅଛି, ତେଣୁ ପରିବା ରେଟ୍ ନିଶ୍ଚିତ ରହିବ ଉଚ୍ଚା। କାହିଁକିନା ଯେ ଚାଷୀମାନେ ସବୁ ଲଗେଇଥିଲେ ଆମର ପରିବା, ସବୁ ପରିବା ବର୍ତ୍ତମାନ ପାଣି ଘେରରେ ରହିଲା। ଆଉ ଚାଷୀମାନଙ୍କର ଯେବେ ସିଆଡ଼ୁ ଆମଦାନୀ କମ୍ ରହିବ, ତାହେଲେ ଇଆଡ଼େ ଉଚ୍ଚା ତ ନିଶ୍ଚିତ ରହିବ। ସେଥି ସକାଶେ ଉଚ୍ଚା ରହିଛି। ସାଧାରଣ ଲୋକ କଣ ପରିବା କିଣି ପାରିବ? ହଁ, ବେଶୀ ରେଟ୍ ସେମିତି ବି ନାହିଁ। ସବୁ 40 ଟଙ୍କା, 50 ଟଙ୍କା ଏଇ ଭିତରେ ଅଛି। ବେଶୀ ରେଟ୍ ବି ନାହିଁ। ଆହୁରି 70, 80, 100 ହେବା କଥା। ଯୋଉ ବର୍ତ୍ତମାନ ଯୋଉ ଭଳିଆ ପରିବା ଆସୁଛି ଆଉ ନଷ୍ଟ ପରିବା ଆସୁଛି, ଆମେ କିଣିକି ଆଣୁଛୁ ଧର 50 ଟଙ୍କାରେ, ଆମକୁ କିଣା ପଡ଼ିଯିବ 80 ଟଙ୍କା। କାହିଁକିନା ଯେହେତୁ ପାଣି ଘେରରେ ଅଛି, ସଢ଼ା ପଚା ଜିନିଷ ସବୁ ଆସୁଛି, ତେଣୁ ରେଟ୍ଟା ରହୁଛି। ଆଉ କଣ ପୋଟଳ କଲରା କେତେ କଣ ରେଟ୍ ରହିଛି? ପୋଟଳ ବର୍ତ୍ତମାନ ଆଜିକା ରେଟ୍ରେ ବର୍ତ୍ତମାନ 30 ଟଙ୍କା କିଲୋ ଅଛି କାଲକାଟା ପୋଟଳ। ଆଉ ଦେଶୀ ପୋଟଳ ସେଇ 40 ଟଙ୍କା, 50 ଟଙ୍କା ସେଇ ଭିତରେ ଅଛି, ଆମର ଲୋକାଲ ଯୋଉଟା ବାହାରୁଛି। ଆଉ ବାଇଗଣ ବି ସେମିତି ଶସ୍ତା ଟିକେ ଅଛି, 30 ଟଙ୍କା, 40 ଟଙ୍କା କିଣା ପଡ଼ୁଛି ଆମକୁ, 50 ଟଙ୍କା ବିକା ହେଉଛି। ସବୁ 50, 40 ଟଙ୍କା, 50 ଟଙ୍କା ଏଇ ତ ରେଟ୍ ଅଛି, ଆଉ କ'ଣ? ରେଟ୍ ବଢିବ? ନାଇଁ, ରେଟ୍ ଆଉ କ'ଣ, ସେ ଆମଦାନୀ ଅନୁସାରେ ରେଟ୍। ତେଣୁ ଯେଉଁ ଅନୁସାରେ ଆମଦାନୀ ଆସୁଛି, ବର୍ତ୍ତମାନ ରେଟ୍ ସ୍ୱାଭାବିକ ସେମିତି ରହୁଛି। ଆଗକୁ କଣ କେମିତି ଆଲୋଚନା, ରେଟ୍ ବଢିବ? ବର୍ତ୍ତମାନ ରେଟ୍ ନାହିଁ, ବଢ଼ିବନି, ଏଇ ରେଟ୍ ରହିବ। ବନ୍ୟାର ପ୍ରଭାବ କେମିତି ପଡୁଛି? ବନ୍ୟାର ପ୍ରଭାବ ତ ସବୁଆଡ଼େ ପାଣି ଡୁବେଇକି ରହିଛି, ଆଉ ଚାଷୀ ଭାଇମାନେ ସମସ୍ତେ ହଇରାଣ। ରେଟ୍ ତ ରହିବ ନିଶ୍ଚିତ, ସେମାନେ ଆଉ ଅସୁବିଧାରେ ସମ୍ମୁଖୀନ ହେଇଛି। ଆଗରୁ ଚାଷୀଙ୍କର ସବୁ ବନ୍ଦ ହେଇଯାଇଛି। ହଁ ଆଜ୍ଞା। ମାଲ ବାହାରୁ ଆଣିଲେ ରେଟ୍ ବଢିବ? ମାଲ ବାହାରୁ ଆସିଲେ ରେଟ୍ କମିଯିବ। ଯେହେତୁ ଯୋଉ କାଲକାଟା ଆମର ଆସୁଛି, ରାଞ୍ଚି, ଏସବୁ ବାହାରୁ ଯୋଉ ଜିନିଷଟା ଆସୁଛି, ସେଥି ସକାଶେ ରେଟ୍ କମ୍ ଅଛି, ନହେଲେ ଆହୁରି ବଢ଼ିଯାଆନ୍ତାଣି। ସେମାନେ ସିଆଡ଼ୁ ଯୋଉ ରେଟ୍ ସବୁ ଆସିବାରୁ କମ୍ ରେଟ୍ ବର୍ତ୍ତମାନ ରେଟ୍ ଅଛି। ଆପଣ ଠିକ ମୂଲ୍ୟରେ କିଣି ପାରୁଛନ୍ତି ତ? ହଁ, ଠିକ୍ ମିଳିବ। ଲାଭ ଆପଣଙ୍କୁ ମିଳୁଛି? ନା ନା, ଠିକ୍ ଅଛି। ରେଟ୍ ତ ବର୍ତ୍ତମାନ ଠିକ୍ ଅଛି, ତାଠୁ ଉଚ୍ଚା ରେଟ୍ ନାହିଁ।